Hi, welcome or welcome back to my channel. So evening ସ୍ନାକ୍ସରେ କିଛି ବି ଯଦି ଛଣାଛଣି ଜିନିଷ ମିଳିଯାଏ, ତାହେଲେ ମୁଡ଼୍ଟା ବହୁତ ହି ବଢ଼ିଆ ଲାଗେ। ଆଉ ତା ସାଙ୍ଗକୁ ଚାହା ଗୋଟେ ଡେଡ଼ଲି କମ୍ବିନେସନ୍ ହେଇଥାଏ। ତ ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି, ଆପଣମାନେ ଜାଣିଯିବେଣି। ତ ଏଠି ମୁଁ ସେୟାର କରିବି ଆପଣମାନଙ୍କ ସହିତ କୋବିରେ ଗୋଟେ ପକୁଡ଼ି, ପକୋଡ଼ା, କିଛି ବି ଆପଣମାନେ କହିପାରିବେ। ତ ସେଥିପାଇଁ ମୁଁ ଏଠି ଗୋଟେ ବଢ଼ିଆ ଫ୍ରେଶ୍ ଫୁଲକୋବିକୁ ନେଇଯାଇଛି। ଆଉ ଶୀତ ଦିନେ କୋବିର ଯେଉଁ ରେଟ୍, ତା ସାଙ୍ଗକୁ ଡିଫରେଣ୍ଟ ଡିଫରେଣ୍ଟ ରେସିପିସ୍ ଟ୍ରାଏ କରିବାକୁ ବହୁତ ହି ଭଲ ଲାଗେ। ତ କୋବି ପକୁଡ଼ି ବନେଇବା ପାଇଁ ମୁଁ ଏଠି କୋବିକୁ ବହୁତ ହି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇ ଛୋଟ କୋବିକୁ ଭଲ ଭାବରେ ଧୋଇକି ତାକୁ ଆଣିକି ଷ୍ଟୋର୍ କରିଦେଇଛି। ତ ଏଥିପାଇଁ ଆମକୁ ଗୋଟେ ବହୁତ ହି ସ୍ମୁଥ୍ ବ୍ୟାଟର୍ ବନେଇବାର ଅଛି। ଆଉ ସେଇ ବ୍ୟାଟର୍ ବନେଇବା ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି, ଏଠି ଦେଖନ୍ତୁ। ତ ସେ ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 4 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଆଉ ହଁ, ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ମାନେ ନେଉଛେ, ତ ଏଇ ପକୁଡ଼ିଟାକୁ ଆମେ ଗରମ ଗରମ ଖାଇବା, ନହେଲେ ଜମା ବି ଭଲ ଲାଗିବନି। ତ ସେଥିରେ ମୁଁ ଆଡ଼୍ କରିଛି କିଛି ଲୁଣ, କିଛି ହଳଦୀ, ତା ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଇଟାରେ କ'ଣ ହେଇଥାଏ ନା, ସମସ୍ତେ ଜାଣିଛନ୍ତି, ରାଗ ହେଇନଥାଏ କିନ୍ତୁ ବହୁତ ଭଲ ଫୁଡ଼୍ ମାନେ କଲର୍ ଆସିଥାଏ। ଆଣ୍ଡ ଆକର୍ଡ଼ିଂ ଟୁ ଟେଷ୍ଟ ମୁଁ ଲୁଣ ଦେଇଦେଇଛି। ତା ସହିତ ଅଳ୍ପ ଟିକେ ଫୁଡ଼୍ କଲର୍ ଅଛି। ଫୁଡ଼୍ କଲର୍ଟା ଅପସନାଲ୍ ହେଇଥାଏ, କାରଣ ସମସ୍ତେ କହନ୍ତି ଏଇଟା ଅନହେଲ୍ଦି ହେଇଥାଏ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ପକାନ୍ତୁ କି ନ ପକାନ୍ତୁ। ଖାଲି ଟିକେ କଲରିଂ ପାଇଁ ମୁଁ ଦେଇଦେଇଛି, ତାହେଲେ କି ବହୁତ ହି ଭଲ ଦେଖାଯିବ। ଯଦି ପକୋଡ଼ା କହିବେ, ପକୋଡ଼ାକୁ ବି ମ୍ୟାଚ୍ କରିବ। ଯଦି ପକୁଡ଼ି କହିବେ, ପକୁଡ଼ିକି ବି ମ୍ୟାଚ୍ କରିବ। ତ ମୁଁ ଏଇଟା ଗୋଟେ ସ୍ମୁଦି ବ୍ୟାଟର୍ ତିଆରି କରିଦେବି। ଆଉ ସବୁଟା ଦେଖାଇବା ସମ୍ଭବ ହେଉନି, ଯେହେତୁ ନିଜେ ନିଜେ କ୍ୟାମେରା ଧରି କରିବାକୁ ପଡ଼ୁଛି। ତ ଆଗ ମୁଁ ଏଇଠି କଡ଼େଇରେ ଟିକେ ତେଲ ଗରମ କରିଦେଲି। ତାପରେ ଏଠି ଗୋଟେ ବହୁତ ହି ବଢ଼ିଆ ସ୍ମୁଥ୍ ବ୍ୟାଟର୍ ବନେଇଦେଲି। ଆଉ ଦେଖିବେ ଯେମିତି କିଛି ବି ଲମ୍ପସ୍ ନ ରହେ, କାରଣ ଲମ୍ପସ୍ ରହିଗଲେ ଆଉ ମାନେ ଭଲ ଲାଗିବନି କି ଛାଣିଲା ବେଳେ ବି ଗୁଠଲି ଟାଇପ୍ର ରହିବ, ସେଥିପାଇଁ। ଆଉ ବ୍ୟାଟର୍ର କନସିଷ୍ଟେନ୍ସି ତ ଆପଣମାନେ ଦେଖୁଥିବେ, ଏତିକି ଟିକେ ପାଣିଆ ହେଲେ ଚଳିବ। ୟା ପରେ ମୁଁ ଟିକେ ନାକୁ ବେସନ ଆଡ଼୍ କରିଥିଲି, ଅଳ୍ପ ହାଫ୍ ଟେବଲ୍ ସ୍ପୁନ୍ ଆଡ଼୍ କରିଥିଲି, କାରଣ ମୋତେ ଟିକେ ବେଶୀ ପତଳା ଲାଗିଲା ଆଉ କୋଟିଂ ବି ଠିକ୍ସେ ହେଲାନି। ତ ଏଠି ମୁଁ ସେଇ ଛୋଟ ଛୋଟ କଟାଯାଇଥିବା କୋବିକୁ ନେଇକି କୋଟିଂ କରିଦେଇଛି। ଆଉ କୋବିକୁ ଏତେ ଛୋଟ କାଟିବେ ଯେମିତି ଛାଣିଲା ଭିତରେ ହିଁ ସେ ସିଝିଯିବ, ଆଉ ବେଶୀ ଗୁଣ୍ଡା ବି କରିବେନି। ତାପରେ ଏଠି ତେଲ ଗରମ ହେଇଛି ବୋଲି ଆପଣମାନେ ଦେଖିପାରୁଥିବେ, କାରଣ ତେଲଟା କେମିତି ଚାରିଆଡ଼େ ଖେଳୁଛି। ଏଇଠି ମୋ ହାତରେ ଟିକେ କୋବି ଥିଲା, ତ ସେଇଟା ପଡ଼ିକି ଦେଖାଇଦେଲା ଯେ ତେଲ ଗରମ ହେଇଛି। ଫିର୍ ବି ଆମେ ଟେଷ୍ଟ କରିବା ପାଇଁ ଟିକେ ସେଇ ବ୍ୟାଟରରୁ ଆଣି ପକାଇଦେବା। ତ ଏଠି ତେଲ ଗରମ ହେଇଯାଇଛି ବୋଲି ପୁରା କନଫର୍ମ ହେଇଗଲି, କାରଣ ତେଲଟାକୁ ବି ବେଶୀ ଗରମ କରିବେନି, ସେମିତି କଲେ ଏଇଟା ତ ପୋଡ଼ିଯିବ। ତାପରେ କୋବିକୁ ଗୋଟେ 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 କରିକି କୋଟିଂ କରାଯାଇଥିବା କୋବିକୁ ମୁଁ ତେଲରେ ଦେଇ ଦେଇଥିଲି। ତାପରେ କିଛି ସମୟ ଗଲା ପରେ ଟିକେ ଦେଖିବେ, ମାନେ କୋବିର କଲର୍ ଟିକେ ଚେଞ୍ଜ ହେଇଯାଇଥିବ, ସେଇ ବ୍ୟାଟରର କଲର୍। ତ ତାକୁ ଏମିତି ଧୀରେ ଧୀରେ କରିକି ଲେଉଟେଇବେ। ତ ଏଇଭଳି ଭାବରେ ଏପଟ ସେପଟ ଏପଟ ସେପଟ କରି 2ରୁ 3 ମିନିଟ୍ ଫ୍ରାଏ କରିବେ। 2ରୁ 3 ମିନିଟ୍ ଫ୍ରାଏ କଲେ କ'ଣ ହେବ ନା, ତାହେଲେ କୋବିର ଯେଉଁ ମାନେ କୋବିଟା ଆମର ସିଝା ହେଇନଥିବ ନା, କଞ୍ଚା ଥିବ, ତ ତାହେଲେ ସେଇଟା ସିଝିଯିବ। ଆଉ ଏଇଟାକୁ ବେଶୀ ହାଇ ଫ୍ଲେମ୍ରେ କରିବେନି କି ବେଶୀ ଲୋ ଫ୍ଲେମ୍ରେ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ ତ ଠିକ୍ ରହିବ, କୋବି ସିଝିବ ଆଉ ପୋଡ଼ିବନି ବି। ତ ଏଇଠି ଦେଖନ୍ତୁ, ମୋର କୋବିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ 3-4 ମିନିଟ୍ ମାନେ ଭିତରେ ମୁଁ ୟାକୁ 2-3 ଥର ଏପଟ ସେପଟ ଏପଟ ସେପଟ କରି ଛାଣି ଦେଇଛି। ତ ଏଠୁ ଯେହେତୁ କୋବିର କଲର୍ ଚେଞ୍ଜ ହେଇଯାଇଛି ଆଉ କୋବି ବି ମୋର ହେଇଯାଇଛି, ତ ମୁଁ ଏବେ କୋବିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି। ତ ଏଠି ଆପଣମାନେ ସାଉଣ୍ଡରୁ ଜାଣିପାରିବେ ମୋ କୋବି କେତେ କ୍ରିସ୍ପି ଆଉ କେତେ ମାନେ ଦେଖିବାକୁ ଟେମ୍ପଟିଂ ହେଇଛି, ବହୁତ ହି କ୍ରିସ୍ପି ବନିଛି। ଏଠି ମୁଁ ଆପଣଙ୍କୁ ଟିକେ ପ୍ରେସ୍ କରିକି ଦେଖାଉଥିଲି କି କୋବି କେତେ କ୍ରିସ୍ପି ବନିଛି ଆଉ କୋବିଟା ବହୁତ ଭଲ ଭାବରେ ବି ସିଝିଛି। ତ ବାକି ବଞ୍ଚି ଯାଇଥିବା କୋବିକୁ ମୁଁ ଏମିତି ଭାବରେ ବ୍ୟାଟରରେ କୋଟିଂ କରି ତାକୁ ତେଲରେ ଗୋଟେ ପରେ ଗୋଟେ କରିକି ଛାଣି ଦେଇଥିଲି। ଆଉ ଏଠି ମୋର ରେଡ଼ି ହେଇଯାଇଥିଲା କୋବି ପକୋଡ଼ା। ତ ଆପଣମାନଙ୍କୁ କେଉଁଥିରେ ଭଲ ଲାଗେ, ସସ୍ରେ ନା ଚାହାରେ? ମୁଁ ତ ବେଶୀ ଚାହା ଖାଏନି, ତ ମୋତେ ସସ୍ରେ ବହୁତ ହି ପସନ୍ଦ। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଆଉ ଇଭିନିଂକୁ ଆହୁରି ସୁନ୍ଦର କରନ୍ତୁ।